কিন্তু অত্যাধুনিক মানব মানবী পঞ্চপিণ্ড সংশ্লিষ্ট
पूर्ण प्रफुल्लित तरुण तरुणी परि समस्तଙ୍କର କୁଳଗ୍ରାସୀ ସର୍ବନାଶୀ ଧର୍ମନାଶୀ ମଧ୍ୟ ମୁଁ ଉତ୍ଥାନ ମୁଁ ବିପଦ ମୁଁ ହିଁ ସୁସ୍ଥ ସବଳ ଯୁବପିଢ଼ିଙ୍କର ଚିରବ୍ୟାଧି ଆଉ ମୁଁ ହିଁ ଏମାନଙ୍କର ଅମୋଘ ଅସ୍ତ୍ର ଅଦ୍ୟାବଧି ଆବାଳ ବୋଧଭୂମିକାଙ୍କର ପରିସଂସ୍ଥାରେ ମୁଁ ଏକ ରଙ୍ଗୀନ ସ୍ୱପ୍ନ ସେ ଅବସରରେ ମୁଁ ସମ୍ମାନିତ ଓଡ଼ିଶାର ବିକାଶ ଓ ସମୃଦ୍ଧିରେ ମୁଁ ହିଁ ସକ୍ସେସ୍ ସ୍ୱପ୍ନ ଭାଙ୍ଗିଲେ ଅନ୍ତା ସ୍ୱପ୍ନ ରହିଲେ ପରିତାପ ସର୍ବନାଶ ନିଶ୍ଚିତ ସର୍ବନାଶ हे प्रभु परमेश्वर आम संस्कृति परंपरा और लोककला सहित आसन ध्वंसाभिमुखी समाज को रक्षा कर।